ଆଜି ଗପ ସବୁ ଶୁଣିବା। ତାହେଲେ ଆଜି ଗୋଟେ ଗପ ଶୁଣିବା। ସେ ଗପଟିର ନାଁ ହେଲା ଲୋଭୀ କୁକୁର। କୁକୁର ସବୁ ଦେଖିଛ? କହିଲୁ ଗୁଟି, କୁକୁରର ରଙ୍ଗ କେମିତି? ଗୁଡ୍। ଆଚ୍ଛା, ମତେ କହିଲୁ କୁକୁରର କେତେଟା ଗୋଡ଼ ଅଛି? ଚାରିଟା ଗୋଡ଼। ଆଉ ଆଖି କେତେଟା ଅଛି? ଦୁଇଟା ଅଛି, ଦୁଇଟା। ଆଚ୍ଛା, ଆଉ ବସ, ଆଜି ଗପ ଶୁଣିବା ହେଲା। ଆଚ୍ଛା, ଦିନେ ଗୋଟିଏ କୁକୁର ରାସ୍ତାରେ ବୁଲୁଥିଲା। କୁକୁର ସବୁ ରାସ୍ତାରେ ବୁଲନ୍ତି ନା ନାଇଁ? ଆଚ୍ଛା, ରାସ୍ତା ପାଖରେ ଖଣ୍ଡେ ମାଂସ ପଡିଥିଲା। ରାସ୍ତା ପାଖରେ କଣ ପଡିଥିଲା? କୁକୁରଟି ମାଂସ ଖଣ୍ଡକୁ ପାଟିରେ କାମୁଡି ଖୁସିରେ ଦୌଡ଼ି ପଳାଇଲା। ଏମିତି ସେ ଦେଖିଲା ଗୋଟେ ମାଂସ ପଡିଛି, ଖୁସି ହେଲା, ଆଜି ମତେ ଖାଦ୍ୟଟେ ମିଳିଗଲା, ଆମେ ଆଜି ତାକୁ ପେଟ ପୁରା ସେ ମାଂସକୁ ଖାଇବି। ପାଟିରେ ଧରି କାମୁଡ଼ିଲା, ଦେଇ କାମୁଡ଼ିକି କଣ କଲା? ଦୌଡ଼ିଲା। ତାପରେ କଣ ହେଲା? ବାଟରେ ଗୋଟିଏ ନାଳ ପଡିଲା। ବାଟରେ ଯାଉ ପଡିଲା ନା ଗୋଟେ ନାଳ ପଡିଲା। ସେ କଣ କଲା ନା, ସେହି ନାଳ ଉପରେ ଗୋଟିଏ ପୋଲ ଥିଲା। ନାଳ ଉପରେ କଣ ଥିଲା? ପୋଲଟେ ଥିଲା। ସେ ନାଳ ପାରି ହେବା ପାଇଁ ପୋଲ ଅଛି ନା ନାଇଁ? ତମେ ଯୋଉ ରାସ୍ତାରେ ପାରି ହେଇକି ଆସିଛ, ଆମ ରାସ୍ତାରେ ଗୋଟେ ପୋଲ ଅଛି, ସେମିତି ସେ ଗୋଟେ ରାସ୍ତା ପାରି ହେବା ଗୋଟେ ନାଳଟେ ଥିଲା। ସେହି ନାଳ ଉପରେ ଗୋଟିଏ ପୋଲଟେ ବି ଥିଲା। ପୋଲ ଉପରେ ଦେଇ କୁକୁର ନାଳ ପାରି ହେଉଥିଲା। ପୋଲ ଦେଇକି ସେ ନାଳ ପାରି ହେଉଥିଲା। ଏତିକି ବେଳେ ଗୋଟିଏ କୁକୁରଟିଏ ତଳ ପାଣିକୁ ଚାହିଁଲା। ସେ ସମୟରେ କୁକୁରଟା କଣ କଲା ନା, ନାଳ ଯୋଉ ପାରି ହେଉଥିଲା, ସେ ନାଳ ତଳେ କଣ ଥିଲା? ପାଣି ବୋହି ଯାଉଥିଲା। ସେ କୁକୁରଟା କଣ କଲା ନା, ସେ ନାଳ ତଳକୁ ଅନେଇଲା, ପାଣି ବୋହି ଯାଉଛି। ପାଣିରେ ସେ ତାର ଛାଇକୁ ଦେଖିଲା। ସେ ନାଳରେ ସେ ଦେଖିଲା ପାଣି ଅଛି, ସେ ପାଣି ତଳେ କଣ ଦେଖିଲା? ତାର ଗୋଟେ ଛାଇ ଦେଖାଯାଉଛି, କୁକୁର ଭଳିଆ ଛାଇଟେ। ସେ ନିଜ ଛାଇକୁ ଦେଖି ଭାବିଲା, ଆଉ ଗୋଟିଏ କୁକୁର ମାଂସ ଖଣ୍ଡେ ଧରି ନାଳ ଭିତରେ ଯାଉଛି। ସେ ତାର ଦେଖିଲା ମାଂସ ଖଣ୍ଡେ ପାଟିରେ ଧରିକି ନାଳ ପାରି ହେଉଛି, ନାଳ ତ କଣ ପାଣି ଯାଉଛି। ସେ ତାର ଛବିଟା ଦେଖିଲା ଯେ ଆଉ ଗୋଟିଏ କୁକୁର କଣ ହେଇଛି ନା, ପାଟିରେ ମାଂସ ଧରିକି ସେ ନାଳ ଦେଇକି ଯାଉଛି ହେଲା। ତାର ଲୋଭ ହେଲା, କହିଲା ମୁଁ ତ ଖଣ୍ଡେ ମାଂସ ଧରୁଛି, ସିଏ ବି ଖଣ୍ଡେ ମାଂସ ଧରୁଛି। ତାର କଣ ହେଲା ନା, ଲୋଭ ଆସିଲା। ସେ ମନେ ମନେ ଭାବିଲା, ଆର କୁକୁର ଠାରୁ ଆଉ ଖଣ୍ଡେ ମାଂସ ଛଡାଇ ଆଣିଲେ କଣ ହବ ନା, ତାର 2 ଖଣ୍ଡ ମାଂସ ହେଇଯିବ। ଖଣ୍ଡେ ମାଂସ ଖାଇଛି, ନାଳ ତଳେ ସେ ଆଉ ଛବି ଦେଖିଛି, ଆଉ ଗୋଟେ କୁକୁର ଅଛି, ସିଏ ବି କଣ କରିଛି ନା, ମାଂସ ଖଣ୍ଡେ